ମନାଉଛନ୍ତି ସରକାର କିନ୍ତୁ ମାନୁନାହାନ୍ତି କୃଷକ। ସହଯୋଗର ହାତ ବଢ଼ାଉଛନ୍ତି ସରକାର କିନ୍ତୁ ଅସହଯୋଗ ମୁଡ୍ରେ କୃଷକ। କୃଷି ବିଲ୍ର ସକାରାତ୍ମକ ଦିଗକୁ ନକାରାତ୍ମକ ଭାବରେ ଦେଖାଯାଉଛି କି ଭ୍ରମରେ ଅଛନ୍ତି କି କୃଷକ ନା ଭ୍ରମିତ କରାଯାଉଛି। ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଗତ କିଛି ଦିନ ଧରି ବାରମ୍ବାର ନୂତନ କୃଷି ବିଲ୍କୁ ନେଇ ଆନ୍ଦୋଳନକାରୀ କୃଷକଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି ସରକାର। ଦିଲ୍ଲୀର ସବୁ ବର୍ଡରକୁ ବନ୍ଦ କରି ପଞ୍ଜାବ ଓ ହରିୟାଣା କୃଷକ ଆନ୍ଦୋଳନ ଲାଗି ରହିଛି। ତେବେ ବୁଝିବାର କଥା ଯେ ଆନ୍ଦୋଳନକାରୀ କୃଷକ ସରକାରଙ୍କ ନୂତନ ବିଲ୍କୁ ବୁଝିବାରେ ବିଫଳ ହୋଇଛନ୍ତି ନା ନିଜର ରାଜନୈତିକ ଫାଇଦା ପାଇଁ ବିରୋଧୀମାନେ କୃଷକମାନଙ୍କୁ କରୁଛନ୍ତି ଭ୍ରମିତ। ଆସନ୍ତୁ ଦେଖିବା କୃଷି ବିଲ୍କୁ ନେଇ କ'ଣ ସୃଷ୍ଟି କରାଯାଉଛି ଭ୍ରମ ବା ଅପପ୍ରଚାର, କିନ୍ତୁ କ'ଣ ରହିଛି ପ୍ରକୃତ ବାସ୍ତବତା। ଭ୍ରମ ନମ୍ବର ଏକ, ବିଲ୍ରେ MSP ନାହିଁ। ବାସ୍ତବତା, ନୂତନ କୃଷି ବିଲ୍ରେ MSP ଆଗ ପରି ରହିଛି, ବରଂ ପୂର୍ବ ସରକାରଙ୍କ ଅପେକ୍ଷା NDA ସରକାର MSP ହାର ଅଧିକ ବୃଦ୍ଧି କରିଛନ୍ତି। ଫାର୍ମର୍ସ ଏମ୍ପାୱାରମେଣ୍ଟ ଆଣ୍ଡ ପ୍ରୋଟେକ୍ସନ ଏଗ୍ରିମେଣ୍ଟ ଅନୁସାରେ କୃଷି ଦ୍ରବ୍ୟ ଦାମର ଏକ ସ୍ପଷ୍ଟ ବିବରଣୀ ରହିଛି। ଭ୍ରମ ନମ୍ବର ଦୁଇ, ବ୍ୟବସାୟୀ ବା କର୍ପୋରେଟରମାନେ କୃଷକମାନଙ୍କ ଚାଷ ଜମିକୁ ଛଡ଼ାଇ ନେବେ। ବାସ୍ତବତା, ବିଲ୍ ଅନୁସାରେ କୃଷକର ଜମିକୁ ବିକ୍ରି ବା ବନ୍ଧକ ରଖାଯାଇପାରିବ ନାହିଁ। ଏହି ବିଲ୍ରେ ଚାଷ ଜମିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇଛି। ଭ୍ରମ ନମ୍ବର ତିନି, ବିଲ୍ କୃଷକଙ୍କୁ ସୁରକ୍ଷା ଦେଉନାହିଁ। ବାସ୍ତବତା, ବିଲ୍ ଅନୁସାରେ ବର୍ତ୍ତମାନ ସରକାର କୃଷକମାନଙ୍କ ଠାରୁ ସିଧାସଳଖ ଫସଲ କିଣୁଛନ୍ତି ଏବଂ ମାତ୍ର ତିନି ଦିନ ମଧ୍ୟରେ ଚାଷୀମାନଙ୍କୁ ତାଙ୍କର ଫସଲର ଦାମ୍ ମିଳିଯାଇପାରିବ। ଏହି ନିୟମ ଭିତ୍ତିରେ ଚାଷୀ ନିଜର ଫସଲର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସମ୍ପୃକ୍ତ ସଂଗଠନରୁ ସମସ୍ତ ସହଯୋଗ ପାଇପାରିବେ। ଭ୍ରମ ନମ୍ବର ଚାରି, କୃଷକମାନେ ମଣ୍ଡି ବା ଖୋଲା ବଜାରରେ ଫସଲ ବିକ୍ରି କରିପାରିବେ ନାହିଁ। ବାସ୍ତବତା, କୃଷକମାନେ କେବଳ ବ୍ୟବସାୟୀମାନଙ୍କୁ ନୁହେଁ ବରଂ ସମସ୍ତ ମଣ୍ଡି ବା ଖୋଲା ବଜାରରେ ମଧ୍ୟ ଫସଲ ବିକ୍ରି କରିପାରିବେ। ଫସଲ ବିକ୍ରିରେ ଚାଷୀର ପୁରା ସ୍ୱାଧୀନତା ରହିଛି। ଭ୍ରମ ନମ୍ବର ପାଞ୍ଚ, ପୁରା ଦେଶର କୃଷକ କୃଷି ବିଲ୍ ବିରୋଧୀ। ବାସ୍ତବତା, କୃଷି ବିଲ୍ର ଫାଇଦା ମହାରାଷ୍ଟ୍ରର କୃଷକମାନଙ୍କୁ ମିଳିସାରିଛି। ସେମାନେ ମଣ୍ଡି ବାହାରେ ଫସଲ ବିକ୍ରି କରି ତିନି ଗୁଣ ଫାଇଦା ଉଠାଇଛନ୍ତି। ମହାରାଷ୍ଟ୍ରର ବିଭିନ୍ନ ଜିଲ୍ଲାରେ ଚାଷୀମାନେ ସିଧାସଳଖ ବେପାରୀଙ୍କୁ ବା କୃଷି ଭିତ୍ତିକ ସଂଗଠନକୁ ସିଧାସଳଖ ବିକ୍ରି କରି ପୂର୍ବ ଅପେକ୍ଷା ଅଧିକ ଲାଭ ପାଇବା ସହିତ ଅନ୍ୟାନ୍ୟ ସୁଯୋଗ ମଧ୍ୟ ପାଇଛନ୍ତି। ତେବେ ହରିୟାଣା ଓ ପଞ୍ଜାବର ଆନ୍ଦୋଳନକାରୀ କୃଷକ ଏହି ଲାଭର ମାନଦଣ୍ଡକୁ ବୁଝିବାକୁ ନାରାଜ। ଆନ୍ଦୋଳନକାରୀ କୃଷକ ଯେଉଁ ଭ୍ରମରେ ଅଛନ୍ତି ତାକୁ ନେଇ ସରକାରଙ୍କ ତରଫରୁ ଅନେକବାର ସ୍ପଷ୍ଟତା ଦିଆଯାଇଥିଲେ ମଧ୍ୟ ହୁଏତ ବିରୋଧୀଙ୍କ ରାଜନୈତିକ ହସ୍ତକ୍ଷେପତା ହେତୁ କୃଷକ ଏହାକୁ ମାନିବାକୁ ନାରାଜ। ନିକଟରେ ପ୍ରଧାନମନ୍ତ୍ରୀ ପରିବର୍ତ୍ତିତ କୃଷି ବିଲ୍ ଦ୍ୱାରା କିପରି କୃଷକ ଉପକୃତ ହେବ ତାହାକୁ ନେଇ ସ୍ପଷ୍ଟତା ଦେଇ ଆସିଛନ୍ତି। बड़ी सकारात्मकता से सरकार ने खुले दिल से किसानों की बात सुनने का मन बनाया था और सुन भी रही है। MSP वाली बात पे क्लैरिटी आज आ गई कि MSP को लिख करके सरकार उसे शामिल करने को तैयार है, ये अपने आप में बहुत बड़ी उपलब्धि है। दुष्यंत चौटाला ने पहले दिन एक बात कही थी कि MSP पर कोई आँच आएगी तो सबसे पहले मैं रिज़ाइन करूँगा। आज JJP और दुष्यंत चौटाला से जो उम्मीद किसानों की थी, क्योंकि हम स्वयं किसान हैं, किसान परिवार से आते हैं, वो उम्मीद कहीं ना कहीं बहुत मजबूती से पूरी हुई। केंद्र सरकार ने उस बात को माना, हमने सरकार से निरंतर इस बात को लेकर के चर्चा की। दूसरी बात, मैं ये मानता हूँ कि बचे हुए जो इशू हैं वो भी बहुत जल्द सुलझा लिए जाएंगे, किसान एजिटेशन जल्द समाप्त होगा और किसान अपने घरों को खुश होकर के लौटेंगे। तबे वर्तमान परिस्थिति रे चालों तो जानिबा ओडिसा रा चासी माने किपरि लाभवान होइछंती NDA सरकारकर नूतन कृषि बिल सहाय्य रे। ଓଡ଼ିଶାର ଚାଷୀମାନଙ୍କୁ 60,836 କୋଟିର ସହାୟତା ମିଳିଛି। 2014-15ରୁ 2019-20 ମଧ୍ୟରେ MSP ଦରରେ 53,680 କୋଟିର ଧାନ କେନ୍ଦ୍ର ସରକାର ଓଡ଼ିଶା ଚାଷୀମାନଙ୍କଠାରୁ କିଣିସାରିଛନ୍ତି। 2015ରୁ 2020 ମଧ୍ୟରେ MSP ଦର କ୍ରମାଗତ ବଢ଼ିବାରେ ଲାଗିଛି ଓ ଏହାର ଲାଭ ଏଠିକାର ଚାଷୀମାନେ ଉଠାଇ ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।